ମୁଁ ତ ଯିଏ ତୋର ପୋଛିଥିଲା ଲୁଗା କାନି ରେ ତା ପାଇଁ କି ଲୁଗା ଖଣ୍ଡେ କିଣିବାକୁ ତୋ ହାତ ଫେରେ ମାଝେ ସ୍ନେହ ସାଗର ମାର କୃପା ଅପାର ଅମୃତ ଖୋଜୁଛୁ ତୁ ହି ମାଝେ ଅମୃତମୟୀ ସାହସେ ରାହା ବିଷେଇ जीवन को कियबा भरोसा आजी अच्छी काली की नहीं आजी अच्छी काली की नहीं। भाई हे आसी भाई संगे